ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଚଢ଼ଉ ଜୟପୁର ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍ ଜୟପୁର ଗଞ୍ଜାମ ଭୁବନେଶ୍ୱର 6ଟି ସ୍ଥାନରେ ଚଢ଼ଉ ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ସମ୍ପତ୍ତିଙ୍କ ଘରେ ରେଡ୍ ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ କରିବେ ଯୋଗଦାନ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମୁତୟନ ହେବେ 40 ପ୍ଲାଟୁନ୍ ପୁଲିସ ଫୋର୍ସ ପୁରୀ ଉପକୂଳରେ ବିଶ୍ୱ ଦେଖିବ ଭାରତୀୟ ନୌସେନାର ଶକ୍ତି ସମୁଦ୍ରରେ ହାଇ ଭୋଲ୍ଟେଜ୍ ଆକ୍ସନ୍ ମଝି ସମୁଦ୍ରରେ ନୌବୀରଙ୍କ ରଣକୌଶଳ ଆକାଶରୁ ସମୁଦ୍ର ଯାଏଁ ସୁରକ୍ଷା ସାହସିକତା ସାଙ୍ଗକୁ ଜୀବନର ବାଜି ଲଗାତାର ଦ୍ୱିତୀୟ ଦିନ ଫୁଲ୍ ଡ୍ରେସ୍ ରିହର୍ସେଲ୍ରେ ଦେଖିବାକୁ ମିଳିଲା ଡିସେମ୍ବର 4 ନୌସେନା ଦିବସର ଟ୍ରେଲର ମହାରାଷ୍ଟ୍ର ପାଇଁ ବିଜେପି ପର୍ଯ୍ୟବେକ୍ଷକ ନିଯୁକ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ଦଳ ପକ୍ଷରୁ ବଡ଼ ଦାୟିତ୍ୱ ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ସେପଟେ ଆଜି ହୋଇପାରେ ମହାୟୁତି ବୈଠକ ବାଲେଶ୍ୱରରେ ଧାନ କଟା ମେସିନ୍ ବିକ୍ରି ମହାକେଳେଙ୍କାରୀ ପୁଣି ଜଣେ ବିଜେଡି ନେତାଙ୍କ ନାଁରେ ବଡ଼ ଅଭିଯୋଗ ଚାଷୀଙ୍କ ମୁଣ୍ଡରେ ଝୁଲୁଛି 30 କୋଟିର ଋଣ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିଣ୍ଡାଙ୍କ ନାଁରେ 15ରୁ ଅଧିକ ମାମଲା 2021ରୁ ଏଯାଏଁ ବିଭିନ୍ନ ଥାନାରେ ଅଭିଯୋଗ ଚୁପ୍ ବସିଛି ପୁଲିସ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କଲେ ପ୍ରଭାବିତ ଚାଷୀ ଆଜି କୋଣାର୍କ ଅନ୍ତର୍ଜାତୀୟ ବାଲୁକା ମହୋତ୍ସବର ତୃତୀୟ ଦିନ ପର୍ଯ୍ୟଟନ ଓ ଓଡ଼ିଆଣୀ ପରମ୍ପରାକୁ ଦେଖି ବିଦେଶୀ ଓ ଦେଶୀ ପର୍ଯ୍ୟଟକ ବିମୋହିତ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ପ୍ରଦର୍ଶିତ ହେଉଛି ବାଲୁକା କଳା ମହୋତ୍ସବରେ ଜମୁଛି ଦର୍ଶକଙ୍କ ଭିଡ଼ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।